ଯଦି ଲୋକ ତୁମକୁ ଭ୍ୟାଲୁ କରୁନାହାନ୍ତି, ଲୋକ ତୁମକୁ ମାନେ ତୁମକୁ ଲାଗୁଛି ତୁମ ଟାଇମ୍ ଠିକ୍ ଚାଲୁନି, ଲୋକ ତୁମକୁ ଭଲ ପାଉନାହାନ୍ତି, କିଛି ମାନେ ଇମ୍ପୋର୍ଟାନ୍ସ ଦେଉନାହାନ୍ତି ବା ତୁମର ମଜାକ ଉଡ଼ାଉଛନ୍ତି ବା ଯାହା ବି କିଛି କରୁଛନ୍ତି, ମାନେ ଲୋକଙ୍କ ପାଖରେ ତୁମର ଗୋଟେ ମାନେ ଭ୍ୟାଲୁ ନାହିଁ, ତ ତାହେଲେ କିଛି ବି ଏଥିରେ ମନ ଦୁଃଖ କରନି। ବି ସାଇଲେଣ୍ଟ। ସମୟ ଉପରେ ବିଶ୍ୱାସ କର। ସମୟ ସବୁ ତାର ଉତ୍ତର ଦେବ। ଏବେ ମାର୍କେଟରେ ଦେଖିଥିବେ, ହାଟ ଗୁଡ଼ାକର ଫୁଲକୋବି ଆଉ ବନ୍ଧାକୋବି କେହି ନେଉନି। ମାନେ ବହୁତ ଶସ୍ତାରେ ମିଳୁଛି। କେହି ବି ତାକୁ ପଚାରୁନି। ଯେଉଁମାନେ ଆଣୁଛନ୍ତି, ବହୁତ ଯାଚି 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 ଦେଉଛନ୍ତି କଷ୍ଟ, କିନ୍ତୁ କେହି ନେଉନି। କିନ୍ତୁ ଦିନେ ସମୟ ଆସେ, ସେଇ ଫୁଲକୋବି ଆଉ ବନ୍ଧାକୋବି ପାଇଁ ଲୋକ ପାଗଳ ହେଇଯାଏ। ସେତେବେଳେ ତାଙ୍କୁ ଅପୂର୍ବ ଭଳିଆ ଲାଗେ ଯେ ହଁ, ଏଇଟା ଗୋଟେ ବହୁତ ପୁରା ଇଏ, ମାନେ ବହୁତ ତାର ଭ୍ୟାଲୁ ବଢ଼ୁଛି। ଆଜି ତାକୁ କେହି ପଚାରୁନି, 2 ଟଙ୍କା 5 ଟଙ୍କାରେ ହେଉଛି, କିନ୍ତୁ ଦିନେ ସେଇଟା 50 ଟଙ୍କା, 60 ଟଙ୍କା, 100 ଟଙ୍କା ହେଇଯାଏ। ଲୋକଙ୍କ ପାଇଁ ସେଇଟାର ଗୋଟେ ବହୁତ ଭ୍ୟାଲୁ ରୁହେ। ତେଣୁ ଠିକ୍ ସେଇଭଳିଆ ତୁମ ଟାଇମ୍ ବି ବର୍ତ୍ତମାନ ଚାଲିଛି। ତୁମକୁ କେହି ପଚାରୁନି। ସମସ୍ତେ ସମସ୍ତଙ୍କ ପାଇଁ କି ତୁମେ ଗୋଟେ ଅନଇମ୍ପୋର୍ଟାଣ୍ଟ ନା, ତୁମର କିଛି ଇମ୍ପୋର୍ଟାନ୍ସ ହିଁ ନାହିଁ। କିନ୍ତୁ ଦିନ ଆସିବ, ବିଶ୍ୱାସ କର ସମୟ ଉପରେ, ସେଇ ସମୟ ହିଁ ଉତ୍ତର ଦେବ। ତୁମର ଭ୍ୟାଲୁ, ଲୋକ ତୁମର ଭ୍ୟାଲୁ ବୁଝିବେ ଆଉ ଭ୍ୟାଲୁ କରିବେ ଆଉ ଲୋକଙ୍କ ପାଖରେ ତୁମର ଗୋଟେ ପର୍ସନାଲିଟି ରହିବ। ତେଣୁ କିଛି ବି ଏଇଥିର ମାନେ ଡିପ୍ରେସ୍ ହେବାର ନାହିଁ।